ଆଜି ଧରାବତରଣ କରିବେ ଜଗଜ୍ଜନନୀ ମା ଦୁର୍ଗା। ଏଥିପାଇଁ ଗାଁଠାରୁ ସହର ସବୁଠି ଏହାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ପୁଣି ଥରେ ବେଶ ଧୁମଧାମରେ ମାଙ୍କୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇ ଉଠିଛନ୍ତି ସମସ୍ତ ପୂଜା ମଣ୍ଡପ। ଆକର୍ଷଣୀୟ ତୋରଣ ସହ ରଙ୍ଗବେରଙ୍ଗ ଆଲୋକମାଳାରେ ମାଙ୍କୁ ସ୍ୱାଗତ କରିବା ପାଇଁ ପୂଜା କମିଟିମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା। ଉତ୍ତର ଓଡ଼ିଶାର ବାରିପଦା ସହର ତଥା ଆଖପାଖରେ 28 ପୂଜା ମେଢ଼ ମଧ୍ୟରୁ ପାଲବଣୀ ଦୁର୍ଗା ପୂଜା ମେଢ଼ ଅନ୍ୟତମ। ଚଳିତ ବର୍ଷ ଏହି ପୂଜା ମଣ୍ଡପ 40 ବର୍ଷରେ ପଦାର୍ପଣ କରିଥିବା ବେଳେ ହଂକଂ ସ୍ଥିତ ଡିଜ୍ନିଲ୍ୟାଣ୍ଡର ସ୍ଲିପିଂ ବ୍ୟୁଟି କେସେଲ ମଡେଲ ପ୍ରତିକୃତିର ତୋରଣ ନିର୍ମାଣ ହୋଇଛି। 15 ଲକ୍ଷରୁ ଅଧିକ ବ୍ୟୟରେ ହେଉଥିବା ଏହି ତୋରଣରେ ଡିଜ୍ନିଲ୍ୟାଣ୍ଡର ସ୍ଲିପିଂ ବ୍ୟୁଟି କେସେଲ ମଡେଲର ଏହି ତୋରଣ ମୁଖ୍ୟ ଆକର୍ଷଣ ରହିବ। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ବଡ଼ ଧରଣର ମୂର୍ତ୍ତି ନିର୍ମାଣ ହୋଇଛି। ସାମାନ ବେଙ୍ଗଲ ସେ ସବୁ ଲେକର ଆୟା ହେ ଇଧର ଭି ଥୋଡ଼ା କୁଛ ଲେ ରହା ହେ ଓ ଥର୍ମୋକଲ ପ୍ଲାଇ ଅର୍ ସାନପ୍ୟାକ କି ସବ ସାମାନ ହେ ଅର୍ ଏସି ତରହ କାମ ଚାଲତେ ହେ ହଁ ତ ଆଚ୍ଛା ଲାଗେଗା ବହୁତ ସବୁ ସଭିକ ଆଚ୍ଛା ଲାଗେଗା କାମ ବହୁତ ଆଚ୍ଛା ହୋଗା ଓର ରାତ ମେ ବହୁତ ଭିୟୁ ଆଏଗା କାମ ସେ ଅନ୍ଦର କା ଓ ଏକ ନେଚୁରାଲ କାମ ହେ କୋଇ କୋଇ ଉସକା କୋଇ କ୍ୟାଟଲଗ ନେଇ ହେ ଓ ଆପଣ ମନ ସେ ବନାୟା ହବା। ଆମ ମା ଏଠି ବଙ୍ଗୀୟ ରୀତିନୀତି ଅନୁସାରେ ସମ୍ପୂର୍ଣ୍ଣ ଭାବରେ ପୂଜା ଅର୍ଚ୍ଚନା କରାଯାଏ, ଅତି ନିଷ୍ଠାର ସହିତ ପୂଜା ଅର୍ଚ୍ଚନା କରାଯାଏ। ସମସ୍ତେ ଏଠୁ ମାଆଙ୍କର ଆଶୀର୍ବାଦ ନିଅନ୍ତି, ମାଆଙ୍କର ଆଶୀର୍ବାଦ ସଦାସର୍ବଦା ରହିଆସିଛି। ଆମର ବାରିପଦା ତଥା ପାଲବଣୀ ପୂଜା କମିଟି ତଥା ମୟୂରଭଞ୍ଜ ଜିଲ୍ଲା ଉପରେ ରହିଆସିଛି। ମାଆଙ୍କର ଆଭୂଷଣ ମଧ୍ୟ ଆମର ରୂପାର ଆଭୂଷଣ ପୂର୍ବ ଦିନମାନଙ୍କରେ ବହୁତ କିଛି ଥିଲା, ଏବେ ସେଇଟା ବଢ଼ିକି 14 କିଲୋ ପାଖାପାଖି ମାଆଙ୍କର ରୂପାର ଆଭୂଷଣ ଅଛି। ସୁନାର ଆଭୂଷଣ ମଧ୍ୟ କହିବା ପାଇଁ ଗଲେ 1 କେଜି ସୁନାର ଆଭୂଷଣ ମଧ୍ୟ ଆମ ମାତାଙ୍କ ପାଖରେ ରହିଛି, ଯେଉଁଟା ଆମେ ପୂଜା ସମୟରେ। ଚଳିତ ବର୍ଷ ପାଲବଣୀ ସାର୍ବଜନୀନ ପୂଜା ପାଇଁ 35 ଲକ୍ଷ ଟଙ୍କାର ବଜେଟ୍ ରହିଥିବା ନେଇ କମିଟି କର୍ମକର୍ତ୍ତା ସୂଚନା ଦେଇଛନ୍ତି। ପ୍ରତିବର୍ଷ ପରି ପୂର୍ବରୁ ପ୍ରସ୍ତୁତ ରହିଥିବା 14 କିଲୋ ରୂପା ଏବଂ 1 କେଜି ସ୍ୱର୍ଣ୍ଣ ଆଭୂଷଣ ମଧ୍ୟ ମାଆଙ୍କ ମୂର୍ତ୍ତିରେ ଲାଗୁ କରାଯିବ। ଏବର୍ଷ ପୂଜା ମଣ୍ଡପ ପଡ଼ିଆରେ ବିଭିନ୍ନ ଷ୍ଟଲ ଲାଗିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଥିବା ନେଇ କମିଟି ପକ୍ଷରୁ କୁହାଯାଇଛି। ସବୁ ବର୍ଷ ଗୋଟେ ଯେମିତି ଅଲଗା ଆମେ କରିବା ପାଇଁ ଚେଷ୍ଟା କରୁ, ଏଥର ଆମେ ଡିସ୍ନି ୱାର୍ଲ୍ଡ ଗୋଟେ ପାର୍ଟଟା ଏଠି କରୁଛୁ। ଆର ବର୍ଷ ଯେମିତିକା କେଦାରନାଥ କରାହେଇଥିଲା, ରାଜ୍ୟରେ ନୁହେଁ ରାଜ୍ୟ ବାହାରେ ବି ତା'ର ଆମେ ପ୍ରଶଂସା ପାଇଥିଲୁ। ତ ଆମ କମିଟି ସବୁବେଳେ ଚେଷ୍ଟା କରୁ କିଛି ନୂତନତ୍ୱ କରିବା ପାଇଁ। ଆଉ ଆମ କମିଟିର ଯେଉଁ ମେମ୍ବରମାନେ ଅଛନ୍ତି ତାଙ୍କର ଗୋଟେ ବହୁତ ବଡ଼ ସହଯୋଗ ରୁହେ ପୂଜାରେ। ଆମର 500 ମେମ୍ବର ଅଛନ୍ତି, 500 ମେମ୍ବରମାନଙ୍କ ସହଯୋଗରେ ହିଁ ପୂଜାଟା କରାହୁଏ। ଡିଜ୍ନିଲ୍ୟାଣ୍ଡର ସ୍ଲିପିଂ ବ୍ୟୁଟି କେସେଲ ପ୍ରତିକୃତିର ଏହି ତୋରଣଟି ଲୋକଙ୍କୁ ସବୁଠାରୁ ଅଧିକ ଆକର୍ଷିତ କରିବ ବୋଲି ଆଶା ରଖିଛି ପୂଜା କମିଟି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।